ଜୟ ସାଙ୍ଗ, ନମସ୍କାର। ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ସେଥିପାଇଁ ଛୋଟିଲି ଆଜି ମୋତେ ରାକ୍ଷୀ ବାନ୍ଧୁଥିଲା। ବକିଟା ସୁତୁରୁ ବାନ୍ତରେ ସବୁ କରୁଥିଲା। ଆଜି ଡଡ ପାଖେ ମୋ ପାଖରେ ନାହିଁ, ନହେଲେ ତାକୁ ମୁଁ ବହୁତ ମିସ୍ କରୁଥିଲି। ଛୋଟିଲିକି ଯାହା ମାମା କହୁଥିଲା, ସେ ସେଇଆ କହୁଥିଲା। ସେ ନା ସିଏ ଶିଖିନେଇ, ଯେମିତି ଟାଣିକି ମୋ ମୁହଁରେ ବଜେଇଦେବ। ତାପରେ ରାକ୍ଷୀ ବାନ୍ଧିଦେଲା। ଆଜି ଛୋଟଲି ମୋତେ ନମସ୍କାର ହେଲା। ହଁ, ମିଠା ସେ। ସେଥିପାଇଁ ମୁଁ ବହୁତ ଖୁସି। ଗିଫ୍ଟ ନେବା ପାଇଁ ବହୁତ ଇଚ୍ଛୁକ। ସେ ଖୁସି ହେଇକି ତା ଭିତରକୁ ଖୋଲୁଥାଇ କ'ଣ ଅଛି। ମୁଁ ଗୋଟେ ଜେମେଟ୍ରି ବକ୍ସ ଆଣିଥିଲି, ଯେଉଁଟାକି ତାର ଦରକାର। ସିଏ ବି ଦେଖି ବହୁତ ଖୁସି ହେଇଗଲା। ଦେଖୁନାହାନ୍ତି, କେତେ ଜୋର ହସୁଛି। ଆଜି ଆମ ଚଣ୍ଡିତ ଆଜି ସଜ ହେଇଥିଲା ଦେଖା। ହେଲେ ବି ତାକୁ ଜ୍ୱର ହେଇଯାଇଛି। ତାପରେ ସେ ଗିଫ୍ଟଟାକୁ ଖୋଲିକି ଦେଖିଲା। ଖୁସି ତ ଚଟଲି। ତାପରେ ମୋତେ ମିଲଟେରୀ ଡାକିଲେ, ମିଲଟେରୀ କତିକି ଗଲି। ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ଆମେ ତାଙ୍କୁ ଲକ୍ଷ୍ୟ କରିବୁ ନା, ସିଏ ଆମକୁ ଲକ୍ଷ୍ୟ କରିବେ, କାହିଁକି ନା ଆମେ ତ ଛୋଟ ଭାଇ। ଦିଦି ବହୁତ ଖୁସି ହେଇକି ବାନ୍ଧୁଥାଇ କାନରେ ଗୋଟେ ଫୁଲ ଲଗେଇଦେଲା। ତାପରେ ଦୁବ ବଳି କୋଳ ପକଉଥିଲା, ମୁଁ ଯେମିତି ଠାକୁର ହେଇଗଲି। ଥାଳିଟାକୁ ଥୋଇ ରାକ୍ଷୀ ଆଣିଲା। ରାକ୍ଷୀ ଯେମିତି ତା ହାତରେ ଖୋଲୁ ନଥାଏ। ମୋ ପାଇଁ ଗୋଟେ ଜଗନ୍ନାଥ ନେଇକି ଆଇଥିଲା, ପୁରା କ୍ୟୁଟି ଜଗନ୍ନାଥ ଗୋଟେ। ଗୀତ ବୋଲି ବୋଲି ବାନ୍ଧୁଥାଇ। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳେ ଜାଣିଛ? କାହିଁକି ନା ବଡ଼ ଦମଙ୍କ ଜନ୍ମ, ତାଙ୍କ ଭାଇକି ରାକ୍ଷୀ ବାନ୍ଧନ୍ତି ତ, ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ହେଉଛି। ମୋର ସବୁ ବଡ଼ ବଡ଼ ସୁବିଧା, ମୁଁ ତାଙ୍କ ଛୋଟ ଭାଇ। ମୁଁ ବ୍ୟସ୍ତ ହୋଇଯାଇଥାନ୍ତି ନା ନମସ୍କାର ରହିବା ପାଇଁ, ହେଲେ ସେ କହିଲା, ଟିକେ ରହିଯାଅ। ମୁଁ ଆଜି ମିଠା ଖାଇ ଖାଇକି ରହିଛି। ତାପରେ ନାଚି ନାଚିକି ବନ୍ଦେଇ ଦେଲା ମୋତେ। ମୁଁ ନମସ୍କାର ହେଲି। ତାପରେ ମୋ ଗିଫ୍ଟଟା କ'ଣ ସେ ଖୋଲିକି ଦେଖିବ। ମୋର ଶାମୁକା ଭିତରେ ମୁକୁତା ପଇଛି। ଦିଦି ମନ ମନରେ ଭାବୁଛି, କ'ଣ ଅଛି ୟା ଭିତରେ? ଆପଣମାନେ ଆଜି ରାକ୍ଷୀ ବାନ୍ଧିଛନ୍ତି ତ? ଭଉଣୀମାନେ କି କ'ଣ ଗିଫ୍ଟ ଦେଇଛନ୍ତି? ମୋ ନାଗି ମାମୁଁ ଘରୁ ବବିତା ଦି ରାକ୍ଷୀ ଦେଇଥିଲେ। ତାପରେ ବାହାରିଲା ଗିଫ୍ଟ। ଦିଦି ସାଇଜ କରିକି ଦେଖୁଛି। ଦିଦି, ଗିଫ୍ଟଟା କେମିତି ହେଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମ ଡଡ ପକ୍ଷୀର ଗିଫ୍ଟଟା ବାକି ରହିଲା, ଅନାଇଲେ ପାଇବ। ଆଜିର ଭିଡ଼ିଓଟା ମୁଁ ଏଇଠୁ ଆଜି ଶେଷ କରୁଛି। ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ବାଇ ବାଇ, ଟାଟା, ଖତମ। ରାକ୍ଷୀ ପୂର୍ଣ୍ଣିମାର